ଆଜି ଶିଶୁ ଦିବସ। ଦେଶ ସାରା ପାଳିତ ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଉତ୍ସବ। 22 ଜିଲ୍ଲାରେ ନିର୍ମାଣ ହେବ 150ଟି ବହୁମୁଖୀ ସାଂସ୍କୃତିକ କମ୍ୟୁନିଟି ସେଣ୍ଟର। 45 କୋଟି ଟଙ୍କା ମଞ୍ଜୁର କଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଆଁମାରରେ ଦିନକୁ ଦିନ ବିଦ୍ରୋହୀ ଓ ପ୍ରଶାସନ ମଧ୍ୟରେ ଯୁଦ୍ଧ ଘନଘଟା। ମିଜୋରାମରେ ହାଇ ଆଲର୍ଟ ଘୋଷଣା କରିଛନ୍ତି ଭାରତ ସରକାର। ତାଜିକିସ୍ତାନରେ ଭୀଷଣ ଭୂମିକମ୍ପ। ସନ୍ଧ୍ୟା ପାଖାପାଖି 6ଟା 50 ମିନିଟରେ ଏହି ଭୂମିକମ୍ପ ଆସିଥିଲା। ଆସନ୍ତାକାଲି ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ ହାଇ ଭୋଲ୍ଟେଜ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ନ୍ୟୁଜିଲାଣ୍ଡ ଠାରୁ ଜିତିଲେ ଫାଇନାଲ ଖେଳିବ ଭାରତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରିବେ ତିନିଟି ନୂଆ ଟ୍ରେନର ଶୁଭାରମ୍ଭ। ସୂଚନାଯୋଗ୍ୟ ଯେ ରାଷ୍ଟ୍ରପତି ମୁର୍ମୁ ଆସନ୍ତା ଚଳିତ ମାସ 20 ତାରିଖରେ ଓଡ଼ିଶା ଆସିବେ। ତେଣୁ 21 ତାରିଖ ଦିନ ନୂଆ ଟ୍ରେନକୁ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିବେ।